नमस्कार प्रिय दर्शक बंधु आम धार्मिक और आध्यात्मिकर प्रमुख क्षेत्र ହେଉଛି ପୁରୀ। ଏହାକୁ ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ, ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଧାମ ଓ ନୀଳାଦ୍ରି ଇତ୍ୟାଦି ବୋଲି କୁହାଯାଇଥାଏ। ତେବେ ପୁରୀ ନାମକରଣ ପଛରେ ଅନେକ ପୌରାଣିକ ଓ ଐତିହାସିକ କଥାମାନ ରହିଛି। ପୁରର ଅର୍ଥ ହେଉଛି ଦେହ, ଗୃହ, ଦେଶ ଓ ନଗର। ସମସ୍ତ ପ୍ରାଣୀଙ୍କର ପୁରରେ ଆତ୍ମା ଥାଏ। ଆତ୍ମାକୁ ପୁରୁଷ ବୋଲି କୁହାଯାଉଥିବାରୁ ଏହି ଧାମର ନାମକୁ କେହି କେହି ପୁରୁଷୋତ୍ତମ ପୁରୀ ବା ପୁରୀ ବୋଲି କହିଥାନ୍ତି। ସେହିପରି କେତେକ ଗବେଷକଙ୍କ ମତରେ ଓଡ଼ିଶା ଏକ ଆଦିବାସୀ ମୁଣ୍ଡାଭାଷୀ ରାଜ୍ୟ ଥିଲା। ଓଡ଼ିଶାରେ ପ୍ରାୟ 12ଟି ମୁଣ୍ଡା ଭାଷା ମଧ୍ୟରୁ 10ଟି ଭାଷା କଥିତ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶବର ଦେବତା। ପୁରୀରେ ପ୍ରାଚୀନ କାଳରେ ଶବରମାନେ ରାଜତ୍ୱ କରୁଥିଲେ ବୋଲି କେତେକ ଐତିହାସିକ ମତବ୍ୟକ୍ତ କରିଥାନ୍ତି। ପୁରୀକୁ କେତେକ ମୁଣ୍ଡା ଭାଷାର ଶବ୍ଦ ବୋଲି ବି ଉଲ୍ଲେଖ କରିଛନ୍ତି। ସେହିପରି ଗବେଷକଙ୍କ ଅନୁଯାୟୀ ବାଲିଦ୍ୱୀପ ସହିତ ପ୍ରାଚୀନ ଉତ୍କଳର ବାଣିଜ୍ୟିକ ସମ୍ପର୍କ ରହିଥିଲା। ସାଧବମାନେ ଏହି ଦେଶରେ ବାଣିଜ୍ୟ କରୁଥିଲେ। ବାଲିଦ୍ୱୀପରେ ଲୋକମାନେ ମନ୍ଦିରକୁ ପୁର ବୋଲି କହିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ସେମାନେ ପୁର ବୋଲି କହୁଥିଲେ, ଯାହାକି ପରେ ପୁରୀ ନାମରେ ପରିଚିତ ହେଲା ବୋଲି କେତେକ ଗବେଷକ ଯୁକ୍ତି ଉପସ୍ଥାପନ କରିଥାନ୍ତି। ସେହିପରି ବ୍ରହ୍ମ ଦେଶର ପ୍ରତ୍ନତାତ୍ତ୍ୱିକ ବିବରଣୀ ଅନୁଯାୟୀ ସେଠାରେ ପ୍ରୋମ ଅଞ୍ଚଳରୁ ପୂର୍ବରୁ ଶ୍ରୀକ୍ଷେତ୍ର ବୋଲି କୁହାଯାଉଥିଲା। ଉତ୍କଳର ଲୋକମାନେ ସେହି ଅଞ୍ଚଳରେ ପରିବ୍ୟାପ୍ତ ହୋଇଥିଲେ। ଏହି ପ୍ରୋମ ନାମଟି ପୁର ଶବ୍ଦରୁ ଆସୁଥିବା ଅନୁମାନ କରାଯାଉଛି। ମୋଟାମୋଟି କହିଲେ ଏହା ମହାପ୍ରଭୁ ଜଗନ୍ନାଥଙ୍କ ନିବାସ ବା ପୁର ହୋଇଥିବାରୁ ଏହା ଅପଭ୍ରଂଶ ହୋଇ ପୁରୀ ନାମରେ ନାମିତ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଇତିହାସରେ ଯେଉଁ ତଥ୍ୟ ରହିଛି, ପୁରାଣବିତ୍ମାନେ ତାହା ଗ୍ରହଣ କରନ୍ତି ନାହିଁ। କାହିଁକିନା ଅଗ୍ନି ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ନାରଦୀୟ ପୁରାଣ, ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, କପିଳ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣରେ ଶ୍ରୀକ୍ଷେତ୍ର ଓ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ଏହାଛଡ଼ା କାଳିକା ପୁରାଣ, ବାମଦେବ ସଂହିତା, ମହାପୁରୁଷ ବିଦ୍ୟା ଆଦିରେ ବି ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ବାଲ୍ମୀକି ରାମାୟଣରେ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ପାଇଁ ଶ୍ରୀରାମ ବିଭୀଷଣଙ୍କୁ ଉପଦେଶ ଦେଇଥିବା କଥା ଉଲ୍ଲେଖ କରାଯାଇଛି। ବ୍ୟାସଦେବଙ୍କ ମହାଭାରତରେ କିନ୍ତୁ ଶ୍ରୀକ୍ଷେତ୍ର ନାମ ଉଲ୍ଲେଖ କରାଯାଇ ନାହିଁ। ତେବେ ବନବାସ ସମୟରେ ପାଣ୍ଡବମାନେ ଏହି ଅଞ୍ଚଳ ଦେଇ ମହେନ୍ଦ୍ରଗିରିକୁ ଯାଇଥିଲେ। ଯିବାବେଳେ ଯୁଧିଷ୍ଠିର ସମୁଦ୍ରରେ ସ୍ନାନ କରି ବିଶ୍ୱକର୍ମା ଯଜ୍ଞ କରିଥିବା ବେଦୀକୁ ଆରୋହଣ କରିଥିଲେ। ଏହି ବେଦୀ ଆରୋହଣର କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି ମନେ କରାଯାଉଛି। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ମୋର ଚ୍ୟାନେଲକୁ ଲାଇକ୍ ସେୟାର କରିବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ଆଜି ତ ସମୟ ହେଇଯାଇଛି, ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀ ସହିତ। ସେତିକି ସମୟ ଯାଇ ବିଦାୟ ଦିଅନ୍ତୁ ଆପଣଙ୍କର ସ୍ନେହର ଚନ୍ଦ୍ରକାନ୍ତକୁ। ରହୁଛି। ଜୟ ଜଗନ୍ନାଥ।